କାଶୀନାଥ ବେହେରା କୂଳପଡ଼ସରା ଜଗତସିଂହପୁର। 5 ବର୍ଷ ହେଲା ଆମେ ଏମଏଲଏକୁ ଇଏ କଲୁ ପ୍ରଶାନ୍ତ ମୁଦୁଲି ସେ ଦିନେ ହେଲେ ଦୁଃଖରେ ସୁଖରେ ବି ଭଲ ମନ୍ଦରେ ମେଡ଼ିକାଲ ଭଲ ମନ୍ଦରେ ଦେଖା ଦେବାର ନାହିଁ। ଯେହେତୁ ଆମର ମଶାଣି ଗୋଟେ ଲୋକ ମଲେ ବର୍ଷା ଦିନରେ ନଦୀରେ ନେଇକରି ଭସଉଛୁ। କ୍ଲବ ଘର ବି ନାହିଁ, କୌଣସି ଜିନିଷରେ ଗୋଟେ ଫଙ୍କସନ ଘର ବି କୌଣସି କେଉଁ ଜାଗାରେ ଆମ ପଡ଼ସରାରେ ନାହିଁ। ମନ୍ଦିର ବି ଗୋଟେ ଆମେ ଗାଁ ପିଲା ଛୁଆଙ୍କୁ ଧରିକିରି 25 ବର୍ଷ ହେଲା ଆଣିକି ଗୋଟେ ନିଙ୍ଗ ରଖିଲେ ପିଲା 5 ବର୍ଷ ହେଲା ସେ ଛୁଆ ଆଣିକି ରଖିଲେ, କହିଲେ ଆମେ କରିଦେବୁ ବିଷ୍ଣୁ ଦାସ ପିରିୟଡ଼ରୁ ଆଣି ରଖିଲେ। ବିଷ୍ଣୁ ଦାସ ଆଉ ନ ପାଇଲା ହେତୁ ଇଏ ପ୍ରଶାନ୍ତ ମୁଦୁଲି ପାଇଲା ପରେ ବି କିଛି ଆଉ କଲା ନାହିଁ। ନ କରିବା ହେତୁ ଆମ ଗାଁ ବାଲା ଚାନ୍ଦା ଭେଦା କରିକିରି ମନ୍ଦିର ଗୋଟେ ଆମେ ଆସିକିରି 20-25 ଫୁଟ କରିକି ଗାଁ ବାଲା ଚାନ୍ଦା କରିକିରି ଆମେ 5 ଖଣ୍ଡ ମୌଜା ଯାଉ ମନ୍ଦିର ଏକସୁଦା ମୌଜାକୁ ଆଳି ପିଙ୍ଗଳ ଯିବୁ ଟିକେ ଠାକୁରଙ୍କ କାମରେ ଯିବୁ ମାଧବ ମନ୍ଦିରକୁ। ସେଥିପାଇଁ ନାହିଁ କୌଣସି ଦିଗରେ ନାହିଁ କିଛି। ଆଜ୍ଞା କୋଉଠି ସେ କରିଛି କି କେଜାଣି ଆମ ପଡ଼ସରା ଆମେ ତ ଆମ ଗାଁ କଥା କହୁଛୁ, ଆମେ ତ ଦେଖିବାକୁ ଦିନେ ତାଙ୍କୁ ପାଇଲୁନି ଆଉ। ସେ କୌଣସି ଦିଗରେ ଯଦି ଗୋଟେ ଆମେ ଗୋଟେ ପାଇଖାନା ଆମର ନାହିଁ, ଆମେ ଖଣ୍ଡିଆ ବନ୍ଧକୁ ଝାଡ଼ା ଯାଉଛୁ ନଦୀକି ଝାଡ଼ା ଯାଉଛୁ, ଏତେ କହିଲୁ 5,000 ଦିଅ, 5,000 ଦେଲେ ତମର ଗୋଟେ କରିବି। 5,000 ସରପଞ୍ଚ କହିଲେ, ସରପଞ୍ଚ ବି କହୁଛନ୍ତି 5,000 ଯଦି ଦେବ ତମର କରିଦେବୁ। ପଇସା ଏଇ ସରପଞ୍ଚ ଅଣସରପଞ୍ଚ ଏଇମାନେ ସବୁ ତାଙ୍କ ନେତା 4-5 ଜଣ ଅଛନ୍ତି ଗାଁରେ ହଁ ମାରୁଛନ୍ତି। ମୁଁ କହିଲି ବାବୁ ଗୋଟେ ଟ୍ୟୁବୱେଲ ଦିଅ, ଗୋଟେ ଟ୍ୟୁବୱେଲ ନାହିଁ ପାଖରେ ବସେ ନା ଟ୍ୟୁବୱେଲ ପାଇଁ ନାହିଁ ଇଲେକ୍ସନ ପରେ ଆମେ ଆମର କାର୍ଯ୍ୟରେ ଆଣିଛୁ, ଆମେ ମାଟି ବୁଟିକି ଆମ ଲୋକଙ୍କୁ ଦେବୁ ନା ଆଉ। ଆମେ ସପୋର୍ଟ କରୁଛୁ, ଭଲ ପିଲାଟେ ଆସିକି ଦୁଃଖ ସୁଖରେ ଥିଲା ଆମର ପିଲା ଆସି ଭଲ ମନ୍ଦରେ ଗଣ୍ଡଗୋଳ ଫଳ ସାହାଯ୍ୟ କିଛି ନ ପାଇଲେ ଅମନେନ୍ଦ୍ର ଆମ ଗାଁ ପିଲା ଆମ ଏରିଆ ପିଲା ତାକୁ ଆମେ ସମସ୍ତେ ସମର୍ଥନ କଲୁ ଆଉ। ତାଙ୍କ ଭୋଟର ଆମ ଗାଁରେ ହାରାହାରି ଆସି 80-90% ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି। ବିଜୟ ନିଶ୍ଚିନ୍ତ। କୁମାର ଭୋଳ ପଡ଼ସରା ସମସ୍ୟା ଆମର ରହିଛି। ଆମର 5 ବର୍ଷ ହେଲାଣି ଆମର ଏମଏଲଏ ଆମେ ତାର ମୁହଁ ଟିକେ ଦେଖିପାରୁନୁ। ଏକରେ ଆମର ଗୋଟେ ମଶାଣି ଘର ବି ନାହିଁ। ଏକରେ ଆମର ଇନ୍ଦିରାବାସ ଘର ଆମର ଆସୁଛି ନା ଆମ ନାଁକୁ ବି କାଟି ଦେଉଛନ୍ତି। ଆମର ଏ ଗାଁରେ ରହିଛନ୍ତି ନେତା ଯିଏ ହଁ ପିସି କାରବାର ହଉଛି, ପଇସା ଦବା ନେବା ହଉଛି। 20,000 ଦେଲେ ଇନ୍ଦିରାବାସ ଘର ଗୋଟେ ମିଳିବ, ନହେଲେ ମିଳିପାରିବ ନାହିଁ। ପାଇଖାନା ଘର 5,000 ନେବେ, ଗୋଟେ ପାଇଖାନା ଘର ମିଳିବ। ହେଲେ ବି ଆମର ବି ହେଇପାରୁନାହିଁ। ଆମେ କରିବୁ ଆମର ସେ ଅମେନ୍ଦ୍ର ଭାଇ, ସେ ଭଲ ଲୋକ ଆଉ ଆମେ ଦେଖୁଛୁ ଆଉ ଆମ ସାଥିରେ ସବୁବେଳେ ପାଇଁ ସେ ସାହାଯ୍ୟ କରୁଛନ୍ତି ଆଉ ଆସୁଛନ୍ତି ଆଉ ଯେତେବେଳେ ଡାକିଲେ ବି ଆସୁଛନ୍ତି।
ପାଞ୍ଚ ନମ୍ବର ଘର। କ'ଣ ଅଭିଯୋଗ ରହିଛି ଏ ଗାଁରେ? ଏ ଗାଁରେ ସବୁ ଅସୁବିଧା। ଏ ଗାଁରେ ଆମର ବହୁତ ଅସୁବିଧା ହେଉଛି। ଆମେ ପାଣି ଟୋପାଇ ପାଇପାରୁନୁ। ଆମେ ଭଲରେ ମନ୍ଦରେ ଯେଉଁଠି ଠିଆ ହେଲୁ ଆମେ କିଛି ସୁରକ୍ଷା ବି ପାଇପାରୁନୁ। ଆମେ ଆଜି ସବୁବେଳେ ଆମେ ସରପଞ୍ଚଠୁ MLA ଠୁ ସମସ୍ତଙ୍କୁ ଭୋଟ ଦେଇ ଚାଲିଛୁ। କିଏ ଆମର ଏଠି କ'ଣ କରିବ ଅସୁବିଧାଟା ଆମର ବୁଝି ନାହାନ୍ତି। ଆମେ ଏଇଖିଣା ଚାହୁଁଛୁ ଯେ ଅମେନ୍ଦ୍ରକୁ ଆମେ ଦେବୁ ଭୋଟ। ଆମେ ସେଇଆକୁ ହେଇକି ସପୋର୍ଟ କରୁ। ଆମର ବିଧାୟକ ଆମର ଜଣେ ବିଧାୟକ ପ୍ରଶାନ୍ତ ମୁଦୁଲି ଆମକୁ ସବୁ ସ୍ତ୍ରୀ ଲୋକଙ୍କୁ ଡକେଇଲେ ଆମର ପଞ୍ଚାୟତ ଅଫିସକି। ପଞ୍ଚାୟତ ଅଫିସରେ ଗୋଟାଏ ସ୍ତ୍ରୀ ଲୋକ ତାର ଘର ନାହିଁ ବୋଲିକି କହିଲା ଖୁଣୁ କହିଲା ବସ। ତାପରେ ସେଇଠୁ କାହାର କ'ଣ ଅସୁବିଧା ଅଛି କୁହ। ସେଇଠୁ ତାପରେ ସିଏ ଉଠିଲା କହିଲା ମୋର ସାରେ ଆଉ ଘର ନାହିଁ, ମୋର ଆସିକି ଫଟୋ ଉଠେଇକିରି ନେଲେ। ଆଉ ମୋର କିଛି ଆଉ ବୁଝିଲେ ନାହିଁ। ନା ହେଇଲୋ ଇନ୍ଦିରା ନା ଧର ନା, ଇନ୍ଦିରା ମରିଗଲାଣି, ଇନ୍ଦିରା ଚୁଲିକି ଗଲାଣି। ଆଉ କ'ଣ ଇନ୍ଦିରା ଅଛି ତମକୁ ଘର ଦେବ? ଆଉ ଘର ମୁଁ ଦେବି। ତାହେଲେ ବିଧାୟକ ଯଦି ଏଇଆ ସ୍ତ୍ରୀ ଲୋକକୁ ଭେଟିକିରି ଆମକୁ ଡକେଇକିରି ଅପମାନ ଦେବ, ଇଏ ବଢ଼ିଆ ବିଧାୟକ, ବହୁତ ସୁରକ୍ଷାରେ ସ୍ତ୍ରୀ ଲୋକ ରହିବେ। ଆମେ ବିରୋଧୀ କରୁଛୁ। ଆମେ ଚାହୁଁଛୁ ଆମେ ଅମରେନ୍ଦ୍ର ଠିଆ ହଉ। ଆମେ ଚାହୁଁଛୁ ଗୋଟାଏ ପିଲା ସିଏ ଯଦି ଆମକୁ ସରେଣ୍ଡର କରିକିରି ଆସିଲା, କହିଲା ଯେ ମୁଁ ବିଜେଡ଼ିରେ ଥିଲି ବିଜେପିକି ଆସିଲି। ଆମେ ବିଜେପିକି ହେଇକି ଆମେ 15 ବର୍ଷ ହେଲାଣି ଆମେ ପ୍ରାର୍ଥୀ ହେଇଛୁ। ଆମେ ଏଇଖିଣା ଯଦି ଗୋଟାଏ ପିଲା ଆଉଛି ଆମ କୋଳକୁ ଆମେ କେବେ ହେଲେ ତାକୁ ଫୋପାଡ଼ିବୁନି। ଆମେ ମା ହେଇକି ସିଏ ପୁଅ ହେଇକିରି ଆମ କୋଳରେ ବସିଛି ମାନେ ଆମେ ତାକୁ ଚାହୁଁନୁ ଯେ ଆମେ ଫୋପାଡ଼ି ଦେବୁ। ଗୋଟେ ମା କ'ଣ ଗୋଟେ ପୁଅକୁ ଫୋପାଡ଼ି ପାରିବ? ଆମେ ଅନୁମାନ କରୁଛୁ ବହୁତ ସଂଖ୍ୟାରେ ଜିତିବ। କାଳନ୍ଦୀ ଚରଣ ବେହେରା ମାନେ ଜଗତସିଂହ ଗାଁ ପଡ଼ସରା। ହଁ ଆମ ଅଞ୍ଚଳରେ ମୁଖ୍ୟ ସମସ୍ୟା ଗୋଟେ ମଶାଣି ଅଛି। ତା ଆଜି ପର୍ଯ୍ୟନ୍ତ ଗୋଟେ ମଶାଣି ପାଇଁ ଶ୍ମଶାନ ଦାହ କରିବାକୁ କରିପାରିନାହାନ୍ତି। ଗୋଟେ କ୍ଲବ ଘର କରିପାରୁନାହାନ୍ତି। ଗୋଟେ ଶିବ ମନ୍ଦିର ଭିତ୍ତିପ୍ରସ୍ତର କରିକି ଆଜି 20 ବର୍ଷ ହେଲାଣି ଯେବେ ନିର୍ବାଚନ ଆସେ ଆମେ କରିଦେବୁ କହିକି ଆଜିକି 25 ବର୍ଷ ହେଲାଣି ଭେଳିକି ମାରିଛନ୍ତି। ଆମ ଛୁଆ ଇଏ ବାନା ହଉ ଇଏ ହଉ ଗାଁର ଗ୍ରାମବାସୀ ବାପି ଫାପି ସୌନ ଫୌନ ଏ ଗାଁର ଯେତେ ସମୂହ ଲୋକ ଚାନ୍ଦା ଆଦାୟ କରି ଶିବ ମନ୍ଦିର ତିଆରି କରୁଛନ୍ତି। ଗାଁର କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ ନା କୌଣସି କାର୍ଯ୍ୟରେ ପ୍ରଶାନ୍ତ ମୁଦୁଲି MLA ହେଇକି ମଧ୍ୟ କାହା ଘରକୁ ଆସନ୍ତି ନାହିଁ। କିନ୍ତୁ ଗୋଟିଏ ଦୁଃଖଦାୟକ ବିଷୟ, ଏବେ ନିର୍ବାଚନୀ ଆସିଲା ମାନେ ଆସି ଏଇ ଜାଗାରେ ପହଞ୍ଚିବେ, କାହାକୁ 5,000 କାହାକୁ 3,000 କରି ଚାନ୍ଦା ଦେବେ, କିନ୍ତୁ ତାଙ୍କ ମୁହଁ ଦେଖିବାକୁ ଆମେ ପାଉନୁ। ଏଥରକ ଆମେ ନେଇଛୁ ଉଚିତ ମୁକାବିଲା କରିବୁ। ଠିକ୍ ସଠିକ୍ ଲୋକକୁ ଉଚିତ ମୁକାବିଲା କରି ଭୋଟ ଆମେ ଦେବୁ। 5 ବର୍ଷ ଭିତରେ ଆମେ ତାଙ୍କ ମୁହଁ ଦେଖିବାକୁ ପାଇନୁ। ଏଠିକି ଆସିଲେ ମଧ୍ୟ ବି ଆମେ ତାଙ୍କୁ ବୟକାଟ କରିବୁ। ଆମେ ପ୍ରାର୍ଥୀ ଚଏସ୍ କରୁଛୁ ଅମରେନ୍ଦ୍ର ଦାସ ଜଣେ ଭଲ ଲୋକ, ତାକୁ ସଠିକ୍ ଭାବରେ ଭୋଟ ଦେବୁ ନିରୂପଣ କରିବୁ। ଅମରେନ୍ଦ୍ର ଦାସ ସୁଖ ଦୁଃଖର ସାଥୀ, ମଣିଷ ସମାଜରେ ରହି ଗରିବ ଲୋକଙ୍କର କାର୍ଯ୍ୟରେ ମେଡ଼ିକାଲ ଥାନା କୋର୍ଟ କଚେରୀ ସମୂହ କାମରେ ଉପସ୍ଥିତ ରହେ। ତେଣୁକରି ସେ ସାନ ଭାଇ ହିସାବରେ ଆମେ ତାକୁ ଯୋଗ୍ୟ ପ୍ରାର୍ଥୀ ବିବେଚିତ କରିଛୁ। ତାକୁ ଆଗାମୀ ଦିନରେ ତା ହାତ ମୁଠାକୁ ଟାଣ କରିବୁ। ସିଏ ସମସ୍ତଙ୍କର କାମ ସୁଖ ଦୁଃଖରେ ସାଥୀ ହେବ। ଏହା ଆମର ନିବେଦନ।